ମାନେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛେ। ଆଜ ଦେଖାମି ଯେନ୍ଟାକି ସାବିତ୍ରୀ ୱାସ କରୁଛନ୍, ଆମର ଗାନ ଯେନ୍ଟା କେନ୍ଦାରେ କରୁଛନ୍, କେନ୍ ଜାଗାନ କରୁଛନ୍, ଆଗ୍କେ ଚାଲ ଦେଖାମି। ମୁଇଁ ଆମ ପ୍ରାଗ ପଲେଇ ଦିନ ଇହାଦେ ଆଗ୍କେ ଚାଲ ମୁଇଁ ଦେଖେଇଦେମି। ଏହା ପରେ ଯେନ୍ଟାକି ଇହାଦେ ଆଗ୍ରେ ଛୁଆମାନେ ଏଇଟା ଜମା ହେଇଛନ୍, ଦେଖ୍ବାର୍ ଲାଗି ହେଇଛନ୍। ଚାଲ ମୁଇଁ ଟିକେ ଟିକେ ଦେଖାଦେଲି ଆଉ ବତାମି କାଣା କେନ୍ତା କରୁଛନ୍। ଇହାଦେ ଦେଖୁଥିବ ବାକି ଛୁଆମାନେ ଆଉଛନ୍। ଇହାଦେ ବହୁତ ଦିନ ବାଦ ସମ୍ବଲପୁରୀରେ କହୁଛେ, ବହୁତ ଦିନ ବାଦ ଇହାଦେ ସମ୍ବଲପୁରୀ କରୁଛେ। ତମେମାନେ ଦେଖ ବାକି ଛୁଆମାନେ ଇଆଡ଼େ ଅଛନ୍, ଏଇଟା ଆଗ୍କେ ଚାଲ ଦେଖାମି। ତମେ ଦେଖୁଥିବ ଇ ଛୁଆମାନେ ଆମକୁ ବି ଝାରି ଯାଇଛନ୍, ବାକି ଆମମାନେ ଗୁଟେ ଦେଖ କେନ୍ତା ଅଛି କିନି ନହିଁ। ତମେ ଦେଖିପାରୁଥିବ ଇ ଛୁଆମାନେ ବହୁତ ଆମ ଖେଇ ଦେଲେନ, ଝାରି ଚୁରା ଦେଲେନ, ଆଉ ଇଆଡ଼େ ବାକି ଛୁଆମାନେ ଦେଖ ଅଛନ୍। ଦେଖିପାରୁଥିବ ଏଇଟା ଆମକୁ ଦେଖିଦେମି ଗୁଟେ ଗୁଟେ କରି କେନ୍ତା କେନ୍ତା କରୁଛନ୍। ଆଗଡ଼େ ଦେଖୁଥିବ ତମେମାନେ ଯେନ୍ଟାକି ଆମର ସାବିତ୍ରୀ ୱାସ ଲାଗି ଆମର ଗାଁ ମାଆ ଭଉଣୀମାନେ ଅଛନ୍, ଯେନ୍ଟାକି ଦେଖିପାରୁଥିବ କାକି ବୁଢ଼ି ଖୁଡ଼ି ଯାହା ବି କହେସନ୍ ବହୁତ ସବୁ ଅଛନ୍। ଗୁଟେ ଗୁଟେ ଦେଖିଦେମି, ଚାଲ ବହୁତ ଜମା ହେଇଛନ୍। ବାକି ଇଟା ନିନିମାନେ ଅଛନ୍, ବାକିଟା ମାନେ ଇନ ଗୀତ ଗୀତ ଦଉଛନ୍ ଛୁଆମାନେ। ଏଇଟା ଏଇଟା ଛୋଟ ପୂଜାରୀ ମୁଡ଼କେ ଡାବି ଦେଲା, ଦେଖା ନେବୁ ମାମା ମାନେ ଏଇଟା ଏଇଟା ନାନୀ ଦେଖୁଥିବ ଏଇଟା ଜମା ହେଇଛନ୍, ଦେଖ ପୂଜା କରୁଛ। ନା ମହାପୁରୁ ଯେନ୍ଟା ଇନ କରୁଛନ୍, ଯେନ୍ଟା ଏଇଟା ବରଗଛ ପିପଲ ଗଛେ ତମେମାନେ ଦେଖିପାରୁଥିବ। ଏଇଟା ପୂଜା କରୁଛନ୍, ଦେଖୁଛ ଆମର ଗାଁ ସବୁ ଏଇଟା ସବୁବେଳେ ଯେତେବେଳେ ଦେଖାଲେ କି ମୁଁକେ ଢାପି ଦେଉଛି ଛୁଆ ପୂଜାରେ ବସ, ଯେନ୍ତାକି ଯାହାର ନାଁ ଏଇଟା ନାଁ ହେଉଛି ପପୁ। ମୁଁ ମଜାକରି ପପୁ ମୋ ମମ୍ କହିସି, ଏଇଟା ଦେଖୁଥିବ ଯେନ୍ଟାକି ଏକୋଇଶ ପ୍ରକାର ଫୁଲ ଫଲ ଓ ଦୀପ ସହିତ ଜାଗର ଯେନ୍ଟାକି ଦେଖୁଥିବ ତମେ, ଓ ତାଙ୍କର ଯେନ୍ ପୂଜା କରାଯାଇସି ସବୁ ଜିନିଷ ଏଥିର ବନା ହେଇଛି। ଛୁଆମାନେ ଏଣୁ ବସିଛ, ଏଇଟା ଦେଖ ଛୁଆମାନେ ଠିଆ ହେଇଛନ୍, ଏଇଟା ଏଟାକେ ପୂଜା କରୁଛନ୍, ଦେଖୁଥିବ ଜମା ହେଇକରି ଯେନ୍ଟାକି ବହୁତ ମିସ୍ କରସି ମୋର ଚ୍ୟାନେଲ୍କେ ଏ ବାବୁ ତୁନେ କେନା ଆଦର୍ଶ, ଏଇ ମୋତେ ବହୁତ ମିସ୍ କଲା ଯେ ନାଇଁ ଯୋଗ୍ୟର ତାର ଭିଡ଼ିଓ ନିଧି ଇଥର ଦିଶବା କେନ୍ତା ଲାଗ୍ବା ଓ କାଣା କହବୁ କହ, କିଛି ନୁହଁ ତ ଆଜି।
ପାଠ ଜଳୁଛି ମୁଁ ତ ନିଜେ ଏଇଟା କେନ୍ତା ଫୁଲ ଏଇଟା ପୂଜା ପାଠ କରୁଛନ୍ତି ବିଧି ଦିନ ବାକି ତୁମକୁ ଏଇଟା ଯେନ୍ତାକି ଇହାଦେ ଠିଆ ହେଇଥିଲେ ପୂଜା କରୁଥିଲେ ବାକି ଦେଖିଦେବି ଚାଲ ଡୁଡ଼େ ବୋଲି ହଉନି ଏଇଟା ବର ପିପଲ ଗଛ ତଳେ କହୁଛନ୍ତି ପୂଜା ଏଇଟା ପ୍ରତିବର୍ଷ ହିଁ ଜାଣ ଆସିଛି ଯେନ୍ଟାକି ଆମ ଗାଁର ମୂର୍ଷାନ ଅଛି ଆଗଟା କଲୋନୀ ଅଛି ଇଆଡ଼କି ଯୋଗ ବୋଇଲେ ସିଧା ଆମ୍ପରା ଅଛି ଦେଖୁଥିବ ଯେନ୍ଟାକି ଇନ ଝାପରେ ଇନ ଯେନ୍ଟାକି ଆମର ଇଥିନର ବହି ସାବିତ୍ରୀ ମାସର ଗାଇବା ତାପରେ ପୂଜା ପୂଜା ପାଳନ କରିବେ ତାପରେ ସମାପନ ହେବା ଟିକେ ଟିକେ ସବୁଆଡ଼େ ଦେଖି ଏଇଟା ପପୁ ସବୁବେଳେ ମୁଁ କେଟା ବି ଦେଉଛନ୍ ଯେନ୍ଟାକି ତୁମେ ଦେଖୁଥିଲ ଏଇଟା ପ୍ରତିବର୍ଷ ଏଇ ଜାଗାନ ପୂଜା କରସନ୍ ଯେନ୍ଟାକି ସାବିତ୍ରୀ ମାସ ସାବିତ୍ରୀ ମାସ ଇଥିଲେ କରାଯାଇସି କି ତାର ମୁଁ ଯେନ୍ଟାକି ପ୍ରତିର ଆୟୁଷ ବେଶୀ ବଢ଼ସି ଯେନ୍ଟାକି ସେଥିର୍ଲାଗି ପୂଜା ବିଧି କରସନ୍ ଯେନ୍ଟା ସ୍ତ୍ରୀ ଲୋକମାନେ ଆମଟା ଏନ୍ତା ପ୍ରତିବର୍ଷ ମା ବହିନମାନେ ଆମର ଗାଁରେ ବରତଲ ଓ ପିପଳତଲ ନ ଏଇଟା ପୂଜା କରସନ୍ ତାମାନେ ଏଇ ଭିଡ଼ିଓରେ ଦେଖିପାରିଥିବ ଓ ବହୁତ ମଜା ନେଇଥିବ ଆଶା କର ବହୁତ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବା ଫେର୍ ମିଳୁଛି ନୂଆ ଭିଡ଼ିଓ ନେଇକରି ବାଏ ଫେର୍।